ସାଙ୍ଗମାନେ ମୋର କେତେଟା ସାଙ୍ଗମାନେ ମୋତେ ଲଭ୍ ଗୁରୁ ମୋତେ କହିବେ ଭାଇ ଗୋଟେ ଝିଅ ପଠେଇ ଦେଉନୁ ଗୋଟେ ସେଟ୍ କରିଦେ। ଭାଇ 23 ବର୍ଷ ହେଲାଣି ମୁଁ ନିଜେ ସିଙ୍ଗିଲ୍ ଅଛି। ମୋ ପାଇଁ ଗୋଟେ ପଠେଇ ପାରୁନି ତମ ପାଇଁ କୋଉଠୁ ପଠେଇବେ? ନିଜ ପଡ଼ିଆ ଫାଙ୍କା ପଡ଼ିଛି ହେଲେ ତମ ପାଇଁ ଖୋଜିବି। ତୁ କିଏ ବେ? ଭାଇ ଏମାନେ ମଝିରେ ମଝିରେ ମୁଁ ହ୍ୱାଟ୍ସଆପ୍ରେ କେଉଁ ଝିଅର ମୋ ଝିଅ ସାଙ୍ଗମାନେ ତାଙ୍କର ଷ୍ଟାଟସ୍ ଦେଇଥିବି ବର୍ଥଡେ ଷ୍ଟାଟସ୍, ସେମାନେ ମୋତେ ଡାଇରେକ୍ଟ ମେସେଜ୍ କରିବେ ଭାଇ ସୁନ୍ଦରୀଟା ହେଇଛି, କ'ଣ ତାର ବୟଫ୍ରେଣ୍ଡ କିଏ ଅଛି? ମୁଁ କହିବି ମୁଁ ଜାଣିନି, ଯଦି ପଚାରିକି ତାକୁ ଯଦି ସେ ଫାଙ୍କା ଥିବ ମୋ ପାଇଁ ଟିକେ ସେଟ୍ କରିଦେ। ସେ ଝିଅ ଯଦି ଜାଣିବ ତୋ ଭଳିଆ ସାଙ୍ଗଟା ମୋ ପାଖରେ ଅଛି ନା, ସେ ମୋତେ ଆଗ ବ୍ଲକ୍ ମାରିବ। ବୁଝିଲୁ? ସାର୍ ସେଟ୍ କରିଦେ, ପଟେଇ ଦେ। ଆରେ ଭାଇ ଯଦି ପଟେ ଏତେ ଆସାନ ଥାନ୍ତା ନା ତ ମୁଁ କେବେଠୁ ପଟେଇ ସାରିଥାନ୍ତି। ବୁଝିଲି ନା? ଲଭ୍ ଗୁରୁ ଭାବି ଦେଇଛ ମୋତେ ସବୁ ଆଉ। ମେସେଜ କରୁଛନ୍ତି ଭାଇ ମୋ ପାଇଁ ଗୋଟେ ପଟେଇ ଦେ। କୋଉଠୁ ପଟେଇବି? ନିଜ ପାଇଁ ମିଳୁନି। ତମମାନଙ୍କୁ ହମ୍ବଲ ରିକ୍ୱେଷ୍ଟ, ମୋତେ ମେସେଜ କୁହନି ଯେ ଭାଇ ମୋ ପାଇଁ ଗୋଟେ ସେଟ୍ କରିଦେ ପ୍ଲିଜ୍। ତମେ ସବୁବେଳେ ତମ ନିଜ ପଢ଼ାପଢ଼ି ନିଜ ଗୋଲ୍ସ ଉପରେ ଫୋକସ୍ ରଖ। ଆଜି ତମ ପଢ଼ାପଢ଼ି ଏଜ୍ ପଳେଇଲାଣି, ତାହେଲେ ଏଇନା ଜବ୍ ଉପରେ ଫୋକସ୍ କର। ଆଉ ଯଦି ଜବ୍ ଫବ୍ କିଛି କରିବା ଇଚ୍ଛା ନାହିଁ ତ ରିଲ୍ ଦେଖ, ୟୁଟ୍ୟୁବ୍ ସର୍ଟସ୍ ଦେଖ, ଆଉ କିଛି ନାହିଁ। ଘରେ ବସି ଖାଇ ପିଇ ଶୁଅ। ଓକେ, ବାଏ, ଟାଟା। ହେଲା? ଆଉ କ'ଣ କହିବାର ଥିଲା କି? ନା ବାସ୍ ଏତିକିରେ କହି ସମାପ୍ତ କଲି।